ଶୀତ ପଇଲାଣି ପ୍ରବଳ କଣ କରିବ କଣ ଲୁଗା କିଏ ଟେକି ଦେଇଛି ବୋଉ ସାଡକୁ ଯା କାହିଁକି ବଡାପା ହଗିବେ କଣ ମୁଁ ବା ଝାଡା ଯିବି ନନା ଆଇଲେଣି ମୁଁ ଯାଉଛି ବାରିଆଡେ କୋଉଠି ବୁଲିକି ହଗିବି ଆଉ ସାନ ବୋଉ ହେବି ଏଇ ଦୁଃଖ ମୋର ବୁଲିକି ହଗିବୁ ନା ବଡାପାଙ୍କୁ କହିଲୁ ବୋଉ ଏଠି ମୁଣ୍ଡିଆ ମାଇଲା ବଡାପା ବୋଉ ମୁଣ୍ଡିଆ ମାଇଲା ଅକଲ ମକଲ ଟକଲ ଟିକେ ମୋ ଭାଉଜ କି ବୋଉକୁ ବଡାପା ଖାଇଥିଲେ କଣ ଝାଡା ନେଇକି ରଖିପାରିବୁ ଯାଉଛି ଗୋବର ପାଣି ପିଇବି ମୁଁ ଯୋଉ ସିନ୍ ଇଲୋ ମା ମୁଁ ଦେଖିନା ଯୋଉ କାନ୍ଦିଛି ଦୁର୍ଯୋଧନ ବାପା ଗଲ ସୁଖ ଗୁରୁତି ଗୋବର ଆଣିବ ଆଙ୍କ ନନାଙ୍କ ନାଁ ଧରି ଦେଲି ନା କଣ ଧନ ସେପଟକୁ ନଗା ମା କଣ କରିବି ଶାଶୁ ଜାଣିଲେ ମତେ ଗୋଇଠା ମାରିବେ ବୋଉ ବୋଉ ବା କାଇଁ ରଡି ଛାଡୁଛୁ ଶୁକେଇଦେଲି ଟିକେ ତୁ ଏଡେ କର୍ମ କୋଡେ ଏଇଠି ଠିଆ କଣ ଶୁକେଇ ପାରିବୁନି ଦେ ଆଲୋ ତୁ ତ ରୂପା ପିନ୍ଧୁ ଏ ଜକିଟା କାହାର ବଡାପାଙ୍କର ବା ତୁ ଜାଣିନୁ ମୁଁ ଛୁଇଁବିନି ବୋଲି ବଡା କଣ କହିବା